ଗତକାଲି ମୁଖ୍ୟମନ୍ତ୍ରୀଙ୍କର କୁଚିଣ୍ଡା ଗସ୍ତ ସମୟରେ ପ୍ରତିବାଦ କରୁଥିବା ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଗୁଡ଼େଇ ଗୁଡ଼େଇ ମାଡ଼ ମାରିଥିଲେ ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ପୁଲିସ ଉପସ୍ଥିତିରେ ଯୁବ କଂଗ୍ରେସ ନେତା ଜୟନ୍ତ କିଷାନଙ୍କୁ ବିଜେଡି କର୍ମୀ ସଂଘବାଦ ଭାବରେ ଆକ୍ରମଣ କରାଯାଇଥିଲା। ଏଥିରେ ସେ ଗୁରୁତର ଆହତ ମଧ୍ୟ ହୋଇଥିଲା। ବିଜେଡି କର୍ମୀଙ୍କର ଗୁଣ୍ଡାଗିରି ପ୍ରତିବାଦରେ ବିଜେପି କଂଗ୍ରେସ ପକ୍ଷରୁ ସକାଳୁ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ କରାଯାଇଛି। ଆଜି ଏହାକୁ ବିରୋଧ କରି କୁଚିଣ୍ଡା 12 ଘଣ୍ଟା ବନ୍ଦ କରିବା ସହ ଏବେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଏହି ଦୁଇ ଦଳ ବନ୍ଦୀ କରିଥିବା ଜଣାପଡ଼ିଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କୁଚିଣ୍ଡାକୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବାକୁ ଯାଇଥିଲା ବେଳେ ଦୁଇଟି ଦଳ ତାଙ୍କୁ ଡାକବଙ୍ଗଳାରେ ବନ୍ଦ କରି ତାଲା ପକାଇ ଦେଇଛନ୍ତି। ଡାକବଙ୍ଗଳା ବାହାରେ ଏବେ ନାରାବାଜି ଚାଲୁଥିଲା ବେଳେ ଘଟଣାସ୍ଥଳରେ ପୁଲିସ ଓ ଏସ୍ଡିପି ଉପସ୍ଥିତ ରହିଛନ୍ତି। ଗତକାଲି ହିଁ ଯେଉଁ ଘଟଣା ଘଟିଥିଲା ବିଜେପି ଓ କଂଗ୍ରେସ ମିଶିକି ହିଁ ଆଜି ଡାକବଙ୍ଗଳାରେ ହିଁ ମନ୍ତ୍ରୀ ଟୁକୁନି ସାହୁଙ୍କୁ ହିଁ ଡାକବଙ୍ଗଳାରେ ବନ୍ଦ କରି ତାଲା ପକାଇ ଦେଇଛନ୍ତି।